हे गाइज वेलकम टू माय चैनल मो मुहर कला फला दाग अच्छी आपण मैंने भावते आज कौन है मेकअप सहित कला दाग कहीं अच्छी सेटा तो सिक्रेट आपण मैं देखी केमती आम शूटिंग सेट रे मोर ठेला गाड़ी जली जाऊँ दैट इज सो सैड आई एम सो सैड फॉर दैट ओके तो वीडियो टी स्टार्ट करिवा चलंतु एबे आमे फ्लैश बैक को जीवा एबे ता परर शूटिंग अवश्य होउची तो समस्त एठी शूटिंग करछंती पोड़ी गला परे सब कोन कोन होउची केमती आमे होटल बिक्री हे जाउची देवराज केमती ताकू बिकी दउचंदे एंड केमती मु ताकू रिकवर करूची केमती प्रिया मते हेल्प करूची ई सब रिकवर करिया पई कि से सब एपिसोड एठी शूटिंग चलची एबे तो आपण माने तो से सब टीवी रे देखिबे किंतु चालन तो देखिबा केमती मो ठेला गाड़ी जळी जाउची लेट्स गो बिना मेकअप रे तमे जळुछ मेकअप मेकअप नेले कोन करिवो ସେ ଖାଲି ସେ ଭିତରେ ଉଆ ହଉଛନ୍ତି ନିଆ ଚାଲିଛି ତମେ ଟିକେ ଟାଇଟ୍ ରେ ଶୋଇ ସେଠିକି
ଭଲ ବି ଉଠିଯା ସେଠୁ ମାର ସେ ନିଆଁକୁ ମାର ଚିପ୍ ଚିପ୍ ଆରେ ପାଇପ୍ଟାକୁ ଆଉ ଟିକେ ଠେଲି ଦିଅ ଆଉ ନହେଲେ ସେଇଠୁ ପାଣି ନେଇକି ଶାନ୍ତି ଫିଙ୍ଗିକି ଲିଭାଇଦେ ଶାନ୍ତି ଲିଭା ପାଣି ନେଇକି ପାଣି ନା କିରୋ ଚାଲିଛି ରୋଲ ଚାଲିଛି ଚାଲ ଲିଭା ଲିଭା ଲିଭିଗଲା ଚାଲ ସେ କଣ ଆମ ଠେଲା ଗାଡି କଣା ହେଇଗଲାଣି ଅଫିସରୁ ଆସିଥିଲି ମୁଁ ଦମକଳ ଆସିଥିଲି ନେତରାକୁ ଦେଇଛନ୍ତି ପାଇପ୍ ଟାଣିବାକୁ ପାଇପ୍ ଯଦି ଓଜନ ତାର ପାଇପ୍ରେ ପୁରେଇ ଦେଇ ଛାଟିଦେଲି ବହୁତ କଷ୍ଟ କରୁଛି ଜଣା ପଡୁଛି ତମ ପୁରା ନିଆଁ ଲିଭଉଥିଲ ଦି ଜଣ ଯାକ ଆମେ ନିଆଁ ଲିଭଉଥିଲୁ ଛୋଟ କଥା ଜିନିଷ ଜଳିଗଲାଣି ପୁରା ପଛରୁ ଚାଢିଗଲାଣି ପଛ ଜଳିବ ପାଉନି ପାଇପ୍ ଯାଉନି ନା ତାର କୁକୁର ଛୁଆକୁ ସେକୁଥିଲେ ଛୁଆ ମାନେ ଘର ଜଳି କୁକୁରରୁ ପୁରା ଯଜ୍ଞ ସେଥିରେ ସିରିଏଲ ଦେଉଥିଲା ମହାଯଜ୍ଞ ହେଇଗଲା ମହାଯଜ୍ଞ ଚାଲିଛି ଏପଟେ ଘର ଜଳୁଛି ଏଇଠି ମାନସ ଠାକୁରଙ୍କୁ ଡାକୁଛି ଖାଇବାକୁ ଖାଇବା ପୂର୍ବରୁ ସେ ସବୁବେଳେ ଠାକୁରଙ୍କୁ ଡାକି ସୋ ହିୟର ସେ ଖାଇବାକୁ ମାଗୁଛି ମୁଁ ତାକୁ ବହୁତ ଦୂରରୁ ଜୁମ୍ରେ କ୍ୟାପଚର କରିଛି ସେ ଜାଣି ବି ପାରୁନି ତା ନିର୍ଦ୍ଦେଶ ଆସିଲେ ସେ ଖାଇବ ଆସିଲା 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 ନା ଆସିନି ଯାଏ ଆସିନି ଆସିନି ଆସିଗଲା ଯା ହଉ ଫାଇନାଲି ଖାଇଲା ତ ସମସ୍ତେ ଏମିତି ବସି ଖାଉଛନ୍ତି ଏଇଠି ଏଲି ଦି ଆଉ ରାଜା ଭାଇ ବସି ଖାଉଛନ୍ତି ସୋ ଏବେ ବ୍ରେକ୍ ଓଭର ହେବାକୁ ଯାଉଛି ଧୀରେ ଧୀରେ ସମସ୍ତେ ବ୍ୟାକ୍ ଟୁ ୱାର୍କ
କାମ କରିବା ଆରମ୍ଭ କରିଦେବେ। ସୋ ଗାଇଜ୍ ମୁଁ ବ୍ଲଗିଂ କରିବା ଏଇଠି ଷ୍ଟପ୍ କରୁଛି। ସି ୟୁ ଇନ୍ ମାଇ ନେକ୍ସଟ ଭିଡ଼ିଓ। ଟିଲ୍ ଦେନ୍ ଟେକ୍ କେୟାର, ବାଏ ବାଏ, ଆଣ୍ଡ ଡୋଣ୍ଟ ଫର୍ଗେଟ୍ ଟୁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ମାଇ ଚ୍ୟାନେଲ। ଥ୍ୟାଙ୍କ ୟୁ ସୋ ମଚ୍ ଆଣ୍ଡ ଆଇ ଲଭ୍ ୟୁ ଅଲ୍।